ନମସ୍କାର, ଜୟ ଜଗନ୍ନାଥ। ମୁଁ ବିପିନ ମହାନ୍ତି, ସାଇଭାଇ ଟ୍ୱିଟର କ୍ଲବର ସଂଯୋଜକ। ଆଗାମୀ ଗତ ରଥଯାତ୍ରା 2018 ମସିହାରେ ଯେଉଁଭଳି ନର୍ଦ୍ଦମା ପାଣିରେ ଭାସିଥିଲା ଏବଂ ପୃଥିବୀ ସାରା ଏହା ଚର୍ଚ୍ଚିତ ବିଷୟ ହୋଇଥିଲା, ସେଥିପାଇଁ ଏ ବର୍ଷ ରଥଯାତ୍ରା ପୂର୍ବରୁ ଠିକ୍ ସେ ନଳା ସଫା କରିବା ପାଇଁ ଆମେ ମାନନୀୟ ଜିଲ୍ଲାପାଳଙ୍କୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ 18 ଫେବୃଆରୀ 2019 ଦିନ ଆମେ ଜଣାଇଥିଲୁ। ସେ ବିଷୟରେ ବି ମଧ୍ୟ ପ୍ରମେୟ ଖବରକାଗଜରେ ବି ବାହାରିଥିଲା। ମହାପ୍ରଭୁଙ୍କ ରଥ ନର୍ଦ୍ଦମା ପାଣିରେ ନଚାଳୁ, ଏବେଠୁ ପଦକ୍ଷେପ ନେବାକୁ ନିବେଦନ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ପୁଣି 10/4ରେ ଗୋଟେ, 10 ଏପ୍ରିଲରେ ଗୋଟେ ଆଡିସି ପ୍ରଥମ ରଥଯାତ୍ରା ସମନ୍ୱୟ ବୈଠକ ହେଇଥିଲା। ଆମେ ସେଠି ମଧ୍ୟ ଏକ କିଭଳି ସୁରକ୍ଷିତ, ଶୃଙ୍ଖଳିତ ଭାବେ ନଳ ସଫା କରାଯାଇପାରିବ, ବହୁତ ପ୍ରକାର ସମସ୍ୟା ରହୁଛି, ସେ ସମସ୍ୟାଟା କିପରି କ୍ଲିୟର କରାଯାଇପାରିବ ତା ଉପରେ ଲେଖି ମଧ୍ୟ ଆଡିସିଙ୍କ ମିଟିଂରେ ଜଣେଇଥିଲୁ। ତଥାପି କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। କହିବାର ତାତ୍ପର୍ଯ୍ୟ ଏହିକି ଯେ ବର୍ତ୍ତମାନ ଆ ପୂର୍ବ ବର୍ଷ 2018 ମସିହାରେ ମେ 5 ତାରିଖରେ ପୁରୀ ମ୍ୟୁନିସିପାଲିଟି 255ଟି ନଳା ସଫା କରାଯିବା ପାଇଁ ରଥଯାତ୍ରା ପାଇଁ ଲିଷ୍ଟିଂ କରିକି ୱେବସାଇଟରେ ଏବଂ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଆଜି ହେଇଗଲା ଏପ୍ରିଲ 25 ତାରିଖ, ଆଉ ବର୍ତ୍ତମାନ 10 ଦିନ ରହିଲା। ତାମାନେ ଆମେ ଲାଷ୍ଟ ରଥଯାତ୍ରାରେ ଯୋଉ ସବୁ ଅସୁବିଧା ହେଲା, ପୂର୍ବରୁ ରଥଯାତ୍ରା ଖରାଦିନ ନଳା ସଫା କରାଗଲା ନାହିଁ, ଏଇ ସବୁ ଯୋଉ ଆମେ କଣ ଶିଖିଲୁ? ତାହେଲେ ପ୍ରଶାସନିକ ଅଧିକାରୀ ମାନେ ଆ ଭିତରୁ କଣ ଶିଖିଲେ? ତାପରେ ମଧ୍ୟ ଆମେ ଫେବୃଆରୀ ମାସରେ ମନେ ପକେଇଲୁ, ଆଡିସିଙ୍କ ମିଟିଂରେ ମଧ୍ୟ ଦେଲୁ। ତାଙ୍କୁ ହୁଏତ ମନେ ପକେଇବା ପାଇଁ ଆମେ ତାଙ୍କୁ ଚେଷ୍ଟା କଲେ ମଧ୍ୟ କଣ ପାଇଁ ପଦକ୍ଷେପ ନେଉନାହାନ୍ତି? ଏଇଟା ପ୍ରଶାସନିକ ଅଧିକାରୀ ଅବହେଳା ନା ମତେ ଲାଗୁଛି ଷଡ଼ଯନ୍ତ୍ର ଭଳି ମନେ ହଉଛି। ଆପଣମାନେ ସ୍ୱୟଂ ବିଚାର କରନ୍ତୁ। ପୁରୀର ସମସ୍ତ ସର୍ବସାଧାରଣ ଜନତା ଏବଂ ଜଗନ୍ନାଥ ପ୍ରେମୀ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନେ ମଧ୍ୟ ଭିଡିଓ ଯଦି ଦେଖିବେ, ବିଚାର କରନ୍ତୁ। ମତେ ଏଇଟା ନିଶ୍ଚିତ ଭାବେ ପ୍ରଶାସନିକ ଅଧିକାରୀ ମାନଙ୍କର ଷଡ଼ଯନ୍ତ୍ର ବୋଲି ମତେ ଲାଗୁଛି। କେମିତି ଜଗନ୍ନାଥଙ୍କ ନଳା ପାଣିରେ ରଥ ରହୁ, ଲୋକମାନେ ହଇରାଣ ହୁଅନ୍ତୁ, ଛୋଟ ପିଲା ସମସ୍ତେ ଏଫେକ୍ଟେଡ ହୁଅନ୍ତୁ। ରଥ ଆର ବର୍ଷ ବହୁତ ଲୋକଙ୍କ ଘରେ ପାଣି ପଶିକି ଅଟ ପୁରୀ ସହରରେ ରହିଲା, ମାନେ ଦୀର୍ଘ ଦିନ ରହିଲା, 7 ଦିନ 8 ଦିନ ରହିଲା। ତା ପାଇଁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ସେମାନେ ହେଇଛନ୍ତି। କିନ୍ତୁ ତାପରେ ମଧ୍ୟ ଏସବୁ ନ୍ୟୁଜ ପେପରରେ ବାହାରିଥିଲା, ସବୁ ହାଇଲାଇଟେଡ ହେଇଥିଲା। ତାପରେ ପ୍ରଶାସନିକ ଅଧିକାରୀ ମାନଙ୍କୁ ମନେ ପକେଇବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନ ନେବା, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଭାବେ ମୁଁ ଏଇଟାକୁ ଭାବୁଛି। ନମସ୍କାର, ଜୟ ଜଗନ୍ନାଥ।